ଇଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା। ହେଇଠି ଅନେଇଲ ଜମା ଆସିବନି କହିଦେଲି। ହଁ ବହୁତ ରେଟ୍ ଦେଇକି ମୁଁ ମାଛ ଆଣିଛି, ତମକୁ ଜମାରୁ ବି ଦେବିନି। ଆଜି ମୁଁ 1 ମିନିଟ୍ 17 ସେକେଣ୍ଡରେ ମାଛ ଝୋଳ କରିକି ଦେଖେଇବି। କେମିତି କରିବି କଣ କରିବି ସେଟା ସିନା ଦେଖିଲେ ଜାଣିବ। ଦୌଡ଼ି ଦୌଡ଼ି ସକାଳୁ ଗଲି ମାଛ ଆଣିବାକୁ। ଆଉ ଦୌଡ଼ିକି ଯିବିନି କଣ, ଚାଲି ଚାଲି ଗଲେ ମାଛ ଆଣିକି ପହଞ୍ଚିକି ମୁଁ ପଖାଳ ଖାଇବି। ଦୌଡ଼ି ଦୌଡ଼ିକି ପୁଣି ଆସିଲି, ଆସିକିନା ମାଛ ଗୁଡ଼ାକୁ ସବୁ ଧୋଇଲି। ଆଉ ନ ଧୋଇଲେ କଣ ଭଲ ଲାଗିବ। ତାକୁ ସବୁ ଧୁଆ ଧୋଇ କରିସାରିଲା ପରେ ତେଲଟା ପକେଇଲି। ଆଉ ବିନା ତେଲରେ କଣ ପାଣିରେ ମାଛ ଭାଜିବି, ତେଲ ପକେଇକି ମାଛ ଭାଜିଲି ବା। ମାଛ ହେଇଗଲା, ତାକୁ କାଢ଼ିଦେଲି। ଆପଣମାନେ ଖାଲି ଦେଖୁଥାନ୍ତୁ, ଆପଣମାନେ ତ କେବେ ବନେଇ ନଥିବେ। ଆଉ ତାପରେ ଯାହା ଯେମିତି ପିଆଜ ରସୁଣ ଅଦା ଲଙ୍କା ଜିରା ହଳଦୀ ଧଣିଆ, ତାପରେ ଯାହା ମନକୁ ଆପଣଙ୍କର ଆସିବ ଆପଣ ସବୁ ପକେଇଦେବେ। ପକେଇ ଦେଇକିନା ତାକୁ ସବୁ ଘାଣ୍ଟା ଘଣ୍ଟି ଗୋଟେ କରିଦେବେ। ଭଲିକି ଘାଣ୍ଟିବେ, ମାନେ ତେଲ ଛାଡ଼ିଲା ଯାକେ ଘାଣ୍ଟିବେ ହେଲା। ଯେତେ ଘାଣ୍ଟିବେ ସେତେ ଭଲ ଲାଗିବ। ଘାଣ୍ଟି ଘୁଣ୍ଟି 1.5 ସେକେଣ୍ଡ ଯାଏ ଘାଣ୍ଟି ଦେବେ। ଘାଣ୍ଟି ଦେଇ ସାରିଲା ପରେ ଆମ୍ବୁଲ ଟିକେ ଆଳୁ ତାକୁ ଟିକେ ପକେଇଦେବେ। ପୁଣି ଘାଣ୍ଟିବେ ଖୁଡୁରୁ ଖାଡୁରୁ ଛୋଟରୁ ଛାଟରୁ କରିକି ଘାଣ୍ଟିବେ। ଘାଣ୍ଟି ଗୁଣ୍ଡି ସାରିଲା ପରେ ତାକୁ ଟିକେ ପାଣି ଦେଇଦେବେ। ଦେଇ ସାରିଲା ପରେ ଯୋଉ ମାଛ ଗୁଡ଼ାକୁ ଆଣିଥିଲେ ତାକୁ ଟିକେ ପାଣିରେ ଛାଡ଼ିଦେବେ, କାଳେ ସେ ପୁଣି ବଞ୍ଚିଯିବେ। ତ ବନିଗଲା ଆମର ଏଠି ମାଛ ଝୋଳ। ଆପଣମାନେ ଜମା ଆସିବେନି, ମନା କରିଦଉଛି, ସୁଧୁ ଆସିବେନି ହେଲା।